ଆମକୁ ନିଯୁକ୍ତିର ସୁବିଧା ଦେଉନାହାନ୍ତି, କିନ୍ତୁ ବାରମ୍ବାର ଆମକୁ ନିରାଶ କରୁଛନ୍ତି, ତେଣୁକରି କୌଣସି ଆଶ୍ୱାସନା ମଧ୍ୟ ଦେଉନାହାନ୍ତି। କିନ୍ତୁ ଏଇ ନିକଟ ଅତୀତରେ 9 ତାରିଖରୁ ଆମର ପିଲାମାନେ ଅନାହାରରେ ବସିଛନ୍ତି। ଏମାନଙ୍କ ମଧ୍ୟରୁ ଏଇ ସ୍ଥାନ ସରକାରରୁ କୌଣସି ପ୍ରତିନିଧି ମଧ୍ୟ ଆମର ପିଲାମାନଙ୍କୁ ଭେଟିନାହାନ୍ତି। 2-3 ଜଣ ଆମର ପିଲା ମେଡିକାଲରେ ଜଏନିଂ ହୋଇଛନ୍ତି, ଆମକୁ ନିଯୁକ୍ତି ଦେଉନାହାନ୍ତି। ଆମର ବୟସ ଦିନକୁ ଦିନ ବଢ଼ି ଚାଲିଛି। କାଲି ଆମ ବାପା ମାଆମାନେ କେତେ ଆଶା ନେଇକି ଆମକୁ ଟ୍ରେନିଂକୁ ଛାଡ଼ିଥିଲେ ଯେ ଜଣେ ଶିକ୍ଷକ ହେବା ପାଇଁ, କିନ୍ତୁ ଏହି ସରକାର ଆମକୁ ଦାଦନ ଖଟିବା ପାଇଁ ବାଧ୍ୟ କରାଉଛି। ଏହି ସରକାର ଏଇଠିକି ବିଧାନସଭାକୁ ଆସିଛୁ, ବର୍ତ୍ତମାନ ଆମର 3 ମାସ ହେଲା କଣ୍ଟିନ୍ୟୁ, ଆଉ ଏବେ ବର୍ତ୍ତମାନ 7 ନଭେମ୍ବର ଆଜିକି 7 ଦିନରୁ 10 ଦିନ ହେଲାଣି ଆମର ଭାଇ ଓ ଭଉଣୀମାନେ ଆନ୍ଦୋଳନ କରି ଆସିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ 2016 ପରଠୁ ଆଜି ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ବାହାରି ନାହିଁ। କ'ଣ ପାଇଁ ବାହାରି ନାହିଁ? ଆଜି ପର୍ଯ୍ୟନ୍ତ ଯେଉଁ ମନ୍ତ୍ରୀମାନଙ୍କୁ ଆମେମାନେ ଭୋଟ୍ ଦେଇକି ଆଜି ବସେଇଛୁ, ସେମାନେ ଆମ କଥା ଶୁଣୁନାହାନ୍ତି। ଆଜି ନବୀନ ବାବୁ କହୁଛନ୍ତି ଏଇ 4.5 କୋଟି ଓଡ଼ିଆ ମୋ ପରିବାର, ଯଦି ଆମେ ତାଙ୍କ ପରିବାର, ଆଜି ପର୍ଯ୍ୟନ୍ତ ସେ ଆମର କାହିଁକି ଆମର କଥା ଶୁଣୁନାହାନ୍ତି। ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି ବିଧାନସଭା ସମ୍ମୁଖରେ, କିଛି ଆଶାୟୀ ଅଛନ୍ତି ଯେଉଁମାନେ କି ତାଙ୍କର ଚାକିରି ଆଶାରେ ବର୍ତ୍ତମାନ ବିଧାନସଭା ଗେଟ୍ ସମ୍ମୁଖକୁ ଆସିଛନ୍ତି। ପ୍ରଥମ କରି ବୋଧେ ଏହି ଘଟଣା ଦେଖିବାକୁ ମିଳୁଛି ଯେ କିଏ କୌଣସି ଆନ୍ଦୋଳନକାରୀ ବିଧାନସଭା ଗେଟ୍ ସମ୍ମୁଖକୁ ଆସିଛନ୍ତି ଏବଂ ତାଙ୍କର ଦାବି ଜଣାଉଛନ୍ତି, ଆମେ ସିଧା ପ୍ରତିକ୍ରିୟା ନେବା। ସାର୍, ଆମେ ଦୀର୍ଘ 7 ଦିନ ହେଲା ଆମର ଭାଇମାନେ ଅନଶନରେ ବସୁଛନ୍ତି, ତ ସରକାର ସେମାନଙ୍କ କଥା ଜମା ବି ଶୁଣୁନାହିଁ କି ଆମ କଥା ମଧ୍ୟ ଜମା ଶୁଣୁନାହିଁ। ଯେତେବେଳେ ଭୋଟ୍ ଆବଶ୍ୟକ ସେ ଆମ ପାଖକୁ ଆସନ୍ତି, କିନ୍ତୁ ସେ ଜମା କିଛି ବି ଇଣ୍ଟିମେସନ୍ ଆମ ସହିତ କରିବା ପାଇଁ ଚାହାନ୍ତି ନାହିଁ। ଯଦି ସେ ସେଇଠି ଚାହାନ୍ତି ନାହିଁ, ତ ଆମେ ଏଇଠି ନିଶ୍ଚୟ ସେମାନଙ୍କୁ କ୍ୱେଶ୍ଚିନାରୀ କରିବାକୁ ଆସିଛୁ। ତ ଆମର ଦାବି କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାର କରାଯାଉ, ଯାହା ବଦଳରେ କି ଆମେମାନେ ନିଯୁକ୍ତି ପାଇବୁ ଏବଂ ଶିକ୍ଷାର ଯେଉଁ ପ୍ରାଇଭେଟିକରଣ ହେଉଛି ତାହା ଗଭର୍ଣ୍ଣମେଣ୍ଟରେ ହିଁ ରହୁ, ଏହାଫଳରେ ଗରିବ ପିଲାମାନେ ପାଇପାରିବେ କିଛି ସୁବିଧା। ଯେତେବେଳେ ଏହା ପ୍ରାଇଭେଟିକରଣ ହୋଇଯିବ, ଗଭର୍ଣ୍ଣମେଣ୍ଟ ଗରିବ ଲୋକମାନେ କିଛି ମଧ୍ୟ ସୁବିଧା ପାଇପାରିବେନି। ଏ ସେ ଯେଉଁ ପ୍ରାଇଭେଟିକରଣ ଏତେ ହାଇ ଭାଲ୍ୟୁରେ ଏଜୁକେସନ୍ଟା ସେମାନେ ଏଫୋର୍ଡ କରିପାରେ ନାହିଁ, ତ ପୁଣି ଓଡ଼ିଶା ସେଇ ଗରିବ ଲେବୁଲକୁ ପଳେଇବ। ତ ଆମକୁ ଦରକାର ତୁରନ୍ତ ନିଯୁକ୍ତି ଦରକାର, ଏବଂ ଯେଉଁ 14,000 ଯେଉଁ ବନ୍ଦ ହୋଇଛି ସ୍କୁଲ, ଆମକୁ ବି ସେଗୁଡ଼ାକ ଓପେନ୍ ଦରକାର। ଆମର ଦାବି ହେଉଛି ଏତିକି, ଏବଂ ଗଭର୍ଣ୍ଣମେଣ୍ଟ ଆସିକି ଆମ ସହିତ କୌଣସି ନା କୌଣସି ଇଣ୍ଟିମେଟ୍ କରୁ, ସେ କୌଣସି କରୁନାହିଁ। ଆମର ଯେଉଁ ଭାଇ ଭଉଣୀମାନେ ବସୁଛନ୍ତି ସେମାନେ କ'ଣ ମରିବେ ଏମିତି? 7 ଦିନ ହେଲା ବସିଛି, କୌଣସି ସଂସ୍ଥା ମଧ୍ୟ ଆସି ସେମାନଙ୍କୁ ଇଣ୍ଟିମେସନ୍ କରିନାହିଁ। ତ ଆମେ ଚାହୁଁଛୁ ଯେ ଆମର ଦାବି କେମିତି ପୂରଣ ହେଉ, ବହୁତ ମାତ୍ରାରେ ନିଯୁକ୍ତି ବାହାରୁ, ଆମ ବେକାରୀ ସମସ୍ୟା ମଧ୍ୟ କିଛି ମାତ୍ରାରେ ଦୂର ହୋଇପାରିବ। ବାସ୍, ଆମର ଏତିକି ଦାବି।